ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ସବୁ ହାଇକୋର୍ଟରେ ମାମଲା ଅଛି, କ'ଣ କରାଯିବା ଦରକାର? ଏ ବିଷୟରେ ସ୍ୱତଃପତ୍ର ପ୍ରକାଶ ମୁଖ୍ୟମନ୍ତ୍ରୀ ନିଜେ କରନ୍ତୁ। ରତ୍ନଭଣ୍ଡାରରେ ଚାବି କୁଆଡ଼େ ଗଲା, ଚାବି ହଜିଲା, ପୁଣି ସେ ଚାବି ଆଜି ଡୁପ୍ଲିକେଟ୍ ଚାବି, ପୁଣି ରାଜାକୁ ଇଣ୍ଟରଭ୍ୟୁ କରିବାକୁ ପଡ଼ିଲା, ରାଜାଙ୍କ ମୁହଁରେ କହିବାକୁ ପଡ଼ିଲା। ସେଥିରେ ସରକାର ସ୍ୱତଃପତ୍ର ପ୍ରକାଶ କରନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ନବୀନକୁ ନିଜେ ଦିଅନ୍ତୁ। ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ, ସ୍ୱତଃପତ୍ର ପ୍ରକାଶ କରନ୍ତୁ ହ୍ୱାଇଟ୍ ପେପର୍, ଯେ ରତ୍ନଭଣ୍ଡାର ବାବଦରେ ଯାହା ତାଙ୍କର କହିବାର ଅଛି 4.5 କୋଟି ଓଡ଼ିଆଙ୍କ ପାଖରେ କୁହନ୍ତୁ, 140 କୋଟି ଭାରତୀୟଙ୍କ ପାଖରେ। କମିଶନ ନାହିଁ, ନବୀନ ବାବୁ ନିଜେ ଉତ୍ତର ଦିଅନ୍ତୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଦାୟିତ୍ୱ ନେଇକି ଉତ୍ତର ଦିଅନ୍ତୁ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ସବୁ ହାଇକୋର୍ଟରେ ମାମଲା ଅଛି, କ'ଣ କରାଯିବା ଦରକାର? ଏ ବିଷୟରେ ସ୍ୱତଃପତ୍ର ପ୍ରକାଶ ମୁଖ୍ୟମନ୍ତ୍ରୀ ନିଜେ କରନ୍ତୁ। ରତ୍ନଭଣ୍ଡାରରେ ଚାବି କୁଆଡ଼େ ଗଲା, ଚାବି ହଜିଲା, ପୁଣି ସେ ଚାବି ଆଜି ଡୁପ୍ଲିକେଟ୍ ଚାବି, ପୁଣି ରାଜାକୁ ଇଣ୍ଟରଭ୍ୟୁ କରିବାକୁ ପଡ଼ିଲା, ରାଜାଙ୍କ ମୁହଁରେ କହିବାକୁ ପଡ଼ିଲା। ସେଥିରେ ସରକାର ସ୍ୱତଃପତ୍ର ପ୍ରକାଶ କରନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ନବୀନକୁ ନିଜେ ଦିଅନ୍ତୁ। ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ, ସ୍ୱତଃପତ୍ର ପ୍ରକାଶ କରନ୍ତୁ ହ୍ୱାଇଟ୍ ପେପର୍, ଯେ ରତ୍ନଭଣ୍ଡାର ବାବଦରେ ଯାହା ତାଙ୍କର କହିବାର ଅଛି 4.5 କୋଟି ଓଡ଼ିଆଙ୍କ ପାଖରେ କୁହନ୍ତୁ, 140 କୋଟି ଭାରତୀୟଙ୍କ ପାଖରେ। କମିଶନ ନାହିଁ, ନବୀନ ବାବୁ ନିଜେ ଉତ୍ତର ଦିଅନ୍ତୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଦାୟିତ୍ୱ ନେଇକି ଉତ୍ତର ଦିଅନ୍ତୁ।